ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା କ'ଣ ପାଇଁ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ମନା କରାଯାଏ। ଭକ୍ତି ପୂଜାରେ ନଡ଼ିଆ ଅର୍ଥାତ୍ ଶ୍ରୀଫଳର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। କୌଣସି ଦୈବିକ ବା ବୈଦିକ ସ୍ଥାନରେ ଶ୍ରୀଫଳ ବିନା ଅଧା ମନାଯାଏ। ଦେବୀ ଦେବତାଙ୍କୁ ନଡ଼ିଆ ଚଢ଼ାଇବା ପରେ ପୁରୁଷ ହିଁ ଏହାକୁ ଭାଙ୍ଗିଥାନ୍ତି। ସ୍ୱାମୀକୁ ଶାନ୍ତ କରିବା ପାଇଁ ଶିବଲିଙ୍ଗ ଉପରେ ନଡ଼ିଆ ପାଣି ଅଭିଷେକ କରିବାର ବିଧାନ ଅଛି। ନଡ଼ିଆ ପାଣି ଗ୍ରହ ଦେବାଦେବୀଙ୍କ ପ୍ରତିମାକୁ ଅଭିଷେକ କରାଯାଏ। ଏମିତି ମନାଯାଏ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତରଣ କରିଥିଲେ ନିଜ ସହ ତିନୋଟି ଜିନିଷ ନେଇ। ଲକ୍ଷ୍ମୀ ନଡ଼ିଆ ଗଛ ଏବଂ କାମଧେନୁ ଆଣିଥିଲେ। ନଡ଼ିଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତାଙ୍କର ବାସ ବୋଲି କୁହାଯାଏ। ନଡ଼ିଆ ବିନା ପୂଜା ଅଧା ମନାଯାଏ। ପ୍ରାୟତଃ ସବୁ ପୂଜାରେ ନଡ଼ିଆର ବିଶେଷ ମହତ୍ତ୍ୱ ଥାଏ, କିନ୍ତୁ ମହିଳାମାନେ ନଡ଼ିଆ ଭାଙ୍ଗିବାର ନାହିଁ। ଏହାର ପଛରେ ଗୋଟିଏ କାରଣ ଅଛି। ବାସ୍ତବରେ ଯେଉଁ ପ୍ରକାରରେ ନଡ଼ିଆରୁ ହିଁ ବୀଜ ବାହାରି ଗଛ ହୋଇଥାଏ, ସେହି ପ୍ରକାର ମହିଳାମାନେ ନିଜ ଗର୍ଭରୁ ସନ୍ତାନମାନଙ୍କୁ ଜନ୍ମ ଦେଇଥାନ୍ତି। ସେଥିପାଇଁ ମହିଳାମାନଙ୍କର ନଡ଼ିଆ ଭାଙ୍ଗିବାକୁ ଅଶୁଭ କୁହାଯାଏ। ଶ୍ରୀଫଳ ବା ନଡ଼ିଆ ପ୍ରଭୁ ଶିବଙ୍କର ପ୍ରିୟ ଫଳ ଅଟେ। ଶ୍ରୀଫଳ ଖାଇବା ଦ୍ୱାରା ଶରୀରର ଦୁର୍ବଳତା କମିଯାଏ। ଇଷ୍ଟ ଦେବତାଙ୍କୁ ନଡ଼ିଆ ଚଢ଼ାଇବା ଫଳରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଦୈବିକ କାର୍ଯ୍ୟ ଅର୍ଥାତ୍ ହୋମ ଆଦିରେ ନଡ଼ିଆ ଚଢ଼ାଇବାର ବିଧି ଅଛି। ଭାରତୀୟ ବୈଦିକ ମତରେ ନଡ଼ିଆର ମହତ୍ତ୍ୱ ବହୁତ ଅଛି, ତେଣୁ ମହିଳାମାନଙ୍କୁ ନଡ଼ିଆ ଭାଙ୍ଗିବାକୁ ମନା କରାଯାଇଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଥିବ। ଧନ୍ୟବାଦ।